ଏହି ଧର୍ମଗଡ଼ରେ ବିଗୁଡ଼ୁଛି ସ୍ୱାସ୍ଥ୍ୟ ସେବା। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ, ନା ରହୁଛନ୍ତି ଡାକ୍ତର, ନା ମିଳୁଛି ଉନ୍ନତ ସ୍ୱାସ୍ଥ୍ୟ ସେବା। ଆମେ କହୁଛୁ ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ସରକାରଙ୍କ ନିୟମ ଅନୁସାରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଞ୍ଚଟି ଡାକ୍ତର ରହିବା କଥା, ହେଲେ ଜଣେ ସିନିୟର ଡାକ୍ତର ଓ ଜଣେ ଡେପୁଟେସନ ଡାକ୍ତରରେ କାମ ଚାଲିଛି। ତେବେ ଏଭଳି ପରିସ୍ଥିତିରେ ଏହି ଡାକ୍ତରଖାନାରେ ରୋଗୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତରଖାନାକୁ ଆସୁଥିବା ଗର୍ଭବତୀମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ତେବେ ଅନେକ ସମୟରେ ଏନେଇ ଅଞ୍ଚଳବାସୀ ବିଧାୟକଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ବହୁତ ପ୍ରକାର ଅସୁବିଧା ଅଛି, ଆରୁ ସେତ୍କି ତ ଫିଲଅପ୍ ନେଇ କରିବା। ଏବେ ତ ନିହାତି ଡାକ୍ତର ଆମକୁ ଦୁଇଟା ଦରକାର ଅଛି। ଡକ୍ଟର ଠିକ୍ ହିସାବରେ ଡ୍ୟୁଟି ନେଇ କରିବା, ଆର୍ଜେଣ୍ଟ ଆମର ନେଇକା ପ୍ରକୃତରେ ନେଇକି ମେଡ଼ିକାଲର ଗାଇଡ଼ଲାଇନ୍ ଅନୁଯାୟୀ ଯେତେବେଳେ ଡକ୍ଟର ଥିବା କଥା ସେ ଡକ୍ଟର ନାହିଁ ନା, ତେଣୁକରି ଆମର ନିହାତି ନେଇକି ଡକ୍ଟର ରିପୋର୍ଟ, ଯାହାଫଳରେ ଆମର ପବ୍ଲିକ ଆମର ପେସେଣ୍ଟମାନେ ବେଶୀ ଅନେକ ପ୍ରକାର ନାହିଁ ନଥିବା ହଇରାଣ ହରକତ ହେଉଛନ୍। ତେଣୁକରି ଆମର ଡକ୍ଟରର ଆର୍ ଷ୍ଟାଫର ନିହାତି ଜରୁରୀ, ଆମକୁ ନିହାତି ନେଇକି ସର୍ଭିସ୍ ମିଳିବାର ପଡ଼ିବା। ଆମର ପେସେଣ୍ଟମାନେ ନେଇକି ଯେଉଁ ହଇରାଣ ହରକତ ହେଉଛନ୍, ତାରୁ ଆମେ ବଞ୍ଚିତ ହେବାର ନିହାତି ଜରୁରୀ। ଡାକ୍ତରଖାନାରେ କାର୍ଯ୍ୟରତ ସିନିୟର ଡାକ୍ତର ଅନେକ ସମୟରେ ନିଜର କର୍ତ୍ତବ୍ୟରେ ଅବହେଳା କରୁଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହା ସହ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଡାକ୍ତର ଏବଂ ବିଧାୟକଙ୍କୁ ଘେରିଥିଲେ ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟର ଆଲୋଚନା ପରେ ଶୀଘ୍ର ପର୍ଲା ଡାକ୍ତରଖାନାରେ ଡାକ୍ତର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ତେଣୁ ଲୋକେ ଅସୁବିଧା ଭୋଗୁଥିବା କଥା ମୁଁ ଅନୁଭବ କରୁଛି। ମୁଁ ତ ଆପଣମାନଙ୍କ ସାମ୍ନାରେ କହିଲି ତିନି ଚାରି ଡକ୍ଟରଙ୍କୁ, ସେ ରୀତିମତ ଆସିକି ତାଙ୍କ ସିଟ୍ରେ ବସିବେ, ସକାଳୁ ଲୋକଙ୍କୁ ଟ୍ରିଟମେଣ୍ଟ କରିବେ। ସେ ଯେତେବେଳେ ପର୍ଯ୍ୟନ୍ତ ଏଠି ଅଛନ୍ତି ଏଠିର ଡକ୍ଟର, ତେଣୁ ଆଗାମୀ ଦିନରେ ବି ଯେମିତି ଲୋକ ଅସୁବିଧା ଭୋଗିବେ ନାହିଁ ସେ ସେଥିପ୍ରତି ଧ୍ୟାନ ଦେବେ। ମୁଁ ଏ କଥାକୁ ସରକାରଙ୍କୁ ବି ଜଣେଇବି, ଉର୍ଦ୍ଧ ଅଫିସରଙ୍କୁ ଜଣେଇକି ଆଲୋଚନା କରିବି ବିଷୟରେ ଏବଂ ତାର ବିହିତ ସମାଧାନ ଶୀଘ୍ର କେମିତି ହେବ। ତେବେ ତୁରନ୍ତ ଦୃଷ୍ଟି ଦେଇ ପଲ୍ଲା ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ସହ ଆନୁଷଙ୍ଗିକ ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।